ଆମେ ଯଦି ଆତ୍ମସଂଯମ ଏବଂ ଶୁଦ୍ଧ ଆନନ୍ଦମୟ ବ୍ରହ୍ମ ବା ଅନ୍ତରାତ୍ମାକୁ ଧ୍ୟାନ କରିପାରିବା, ତାହେଲେ ଆମେ ଏହି କାମନାକୁ ବିନାଶ କରିପାରିବା ବା ତୃଷ୍ଣାର ଶିଖାକୁ ନିର୍ବାପିତ କରିପାରିବା। କାମନା ବିନାଶ ଫଳରେ ଈଶ୍ୱର ପ୍ରାପ୍ତି ହୁଏ। କାମନାରୁ ଆସକ୍ତି ଉତ୍ପନ୍ନ ହୁଏ। କାମନା ହେଉଛି ପୁନର୍ଜନ୍ମର କାରଣ। କାମନା ଓ ଆଶାର ଜାଲକୁ ନଷ୍ଟ କରିଦିଅନ୍ତୁ ଓ ମନକୁ ଶୁଦ୍ଧ କରନ୍ତୁ। ଶୁଦ୍ଧ ମନକୁ ପରମାତ୍ମାଙ୍କଠାରେ ସ୍ଥିର କରନ୍ତୁ ଓ ନିତ୍ୟ ସୁଖର ଆନନ୍ଦମୟ ଧାମରେ ବିଚରଣ କରନ୍ତୁ। ମନ ନିଜ କାମନା ଦ୍ୱାରା ଏହି ଜଗତରେ ଆବଦ୍ଧ ହୋଇ ରହିଛି। ଜୀବ ଯେତେବେଳେ ସାଂସାରିକ କାମନାରୁ ମୁକ୍ତ ହୋଇଯାଏ, ସେତେବେଳେ ତା'ର ମୋକ୍ଷ ପ୍ରାପ୍ତି ହୋଇଯାଏ। ମନରେ କାମନା ଥିବାରୁ ବିଷୟ ପ୍ରତି ଆକର୍ଷଣ ଜାତ ହୁଏ ଓ ବନ୍ଧନ ଘଟେ। ରାଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ଯେ କାମନାରୁ ମୁକ୍ତ ସେ ହିଁ ସମ୍ରାଟ। ଯେ ବହୁ କାମନାରେ ଯୁକ୍ତ ସେ ପ୍ରକୃତରେ ସବୁଠାରୁ ଅଧିକ ଦୁଃଖୀ। ଯେଉଁଠି କାମନା ରହିଛି, ସେଠାରେ ଜଗତ ରହିଛି। କାମନାର ବିନାଶ ହିଁ ଆନନ୍ଦର ଅବସ୍ଥା। କାରଣ ନିଷ୍କାମ ବ୍ୟକ୍ତି ହେଉଛନ୍ତି ସର୍ବାଧିକ ଶକ୍ତିଶାଳୀ ରାଜା, ଯେ କି ପ୍ରକୃତିର ତତ୍ତ୍ୱ ଉପରେ ମଧ୍ୟ ନିଜ ସାମ୍ରାଜ୍ୟ ସ୍ଥାପନ କରନ୍ତି। ବ୍ରହ୍ମ ଜିଜ୍ଞାସା ହିଁ ସମସ୍ତ କାମନାର ପରିତୃପ୍ତି ଘଟାଏ। କ୍ଷମତା ଲିପ୍ସା ଝଡ଼ ପରି ଉଠି ଯୋଗ ପ୍ରଦୀପକୁ ଲିଭାଇ ଦେଇପାରେ। ଯଦି ଆପଣଙ୍କ ଚିତ୍ତରେ ସୂକ୍ଷ୍ମ କାମନା, ସୂକ୍ଷ୍ମ ଆସକ୍ତି, ସୂକ୍ଷ୍ମ ବାସନା ଇତ୍ୟାଦି ଥାଏ, ତେବେ କୁଣ୍ଡଳିନୀ ଜାଗ୍ରତ ହେଲେ ମଧ୍ୟ ଆପଣ ବିଶେଷ ଉପକୃତ ହେବେ ନାହିଁ, ବରଂ ଆପଣଙ୍କର ଅଧଃପତନ ଘଟିବ। କାମନାର ବିନାଶରେ ଶମ ପ୍ରାପ୍ତି ହୋଇପାରେ। ମନ ସର୍ବଦା ସ୍ପନ୍ଦନଶୀଳ। ସ୍ପନ୍ଦନ ସମୟେ ସମୟେ ତୀବ୍ର ଓ ସମୟେ ସମୟେ ମନ୍ଦ ହୋଇଯାଏ। ସ୍ପନ୍ଦନର ମାତ୍ରା ଶୀତ ବା ଉଷ୍ମ, ସୁଖ ବା ଦୁଃଖର ଅନୁଭୂତି ସୃଷ୍ଟି କରେ। ଜନ୍ମ ମୃତ୍ୟୁର ଚକ୍ର ବଡ଼ ଦୁଃଖ ଦିଏ। ବିବେକ, ବୈରାଗ୍ୟ, ତ୍ୟାଗ ଓ ଈଶ୍ୱର ପ୍ରଣିଧାନ ଦ୍ୱାରା କାମାଗ୍ନି ନିର୍ବାପିତ କରନ୍ତୁ, ଆପଣ ଶୀଘ୍ର ପରମାନନ୍ଦ ଧାମ ପାଇଯିବେ। କାମନା ହେଉଛି ସବୁଠାରୁ ଆମର ଦୁଃଖର ମୂଳ କାରଣ। କାମନାକୁ ବିନାଶ କଲେ ହିଁ ଆମେ ସିଦ୍ଧ ସାଧନାରେ ସଫଳତା ହାସଲ କରିପାରିବା।